କଣ କହୁଛନ୍ତି କେ ଜାଣି ଆମେ ଆମେ କଣ ତାଙ୍କୁ ତେଲ ଦେବା ପାଇଁ କି ଠିକ ମନେ କରିବା ଆମେ କଣ ତାଙ୍କୁ ସୂର୍ଯ୍ୟମୁଖୀ ତେଲ ଦେବା କି ଆମ ବାପା ତ ଦେବେନି ଲୁଚେଇକି ଦେବା କି ଲୁଚେଇକି ଦେବା କି କମେଣ୍ଟ ସେକ୍ସନରେ କହିବେ ଦେବା ଶହେ ତେଲ ନା ଲିଟର ତେଲ ଶହେ ତେଲ ନା ଲିଟର ତେଲ କହୁନୁ ଆଉ ଆଉ ଫ୍ରେଣ୍ଡସ୍ ମୁଁ ତିନି ଚାରି ଦିନ ହେଲେ କିଛି ଭିଡ଼ିଓ ଅପଲୋଡ଼ କରିପାରୁନାହିଁ ଏ ଭିଡ଼ିଓଟା ବୋଧେ କାଲି ଯିବ କି କ'ଣ ଯିବ ମୁଁ ଜାଣିନି କାରଣ ମୋ ନାତିର ବାର୍ଥଡେ ଥିଲା ତାକୁ ବି ମୁଁ ମାନେ ଏପର୍ଯ୍ୟନ୍ତ ଆଣି ପୋଷ୍ଟ କରିନାହିଁ ହଉ ମୋ ଭଉଣୀ ଯାଉଛି ସେପଟେ ଚାଲି ଚାଲି ତାର କଲ୍ ଆସିଛି ସେଠି ଦୂରରେ ମୁଁ ଗାଡ଼ିରେ ପଳାଉଛି ସେ ତାର ଟାଉନ୍ରୁ ଆସିଛି ତାର ବିଲରେ ବୁଲୁ ତା ଘର କଟକ ହଉ ଫ୍ରେଣ୍ଡସ୍ ଆମେ ଯାଉଛୁ ଆଉ କ'ଣ କହିବି ବିଲ ଭିଡ଼ିଓ ଆଉ ରହୁଛି ପୁଣି ଦେଖା ହବ ଆଉଟା ଭିତରେ ପୁରା ସନ୍ଧ୍ୟାବେଳ ହେଇଗଲାଣି ତାଙ୍କ ମନ ଶୁଖିଗଲାଣି କହୁନ କହିଦିଅ ଟିକେ ସମୟ ବର୍ତ୍ତମାନ ହେଇଗଲାଣି କେତେ କିଲୋ ପାଞ୍ଚଟା ହେଲାଣି ପାଞ୍ଚଟା ସାଢେ ପାଞ୍ଚଟା ପରେ ହେଲାଣି ସାଢେ ପାଞ୍ଚଟା ପରେ ହେଲାଣି ମନ ହେଲା କ'ଣ ମୁଗ ଖେରି ଆଡ଼େ ଆସିବାକୁ ସେଠୁ ପଳି ଆସିଲି ଟିକେ ମୁଗ ତୋଡ଼ି ତାରିକି ଦେଇଗଲୁ ଆଉ ଅପା ଆସିଛନ୍ତି କହୁନ
ପାଞ୍ଚଟା ସାଢ଼େ ପାଞ୍ଚଟା ହେବନି ବୋଧେ, ନାଇଁ ସାଢ଼େ ପାଞ୍ଚଟା ପାଖାପାଖି ବୋଧେ ହେବନି। ଆଉ ମୁଁ କହିଲି ଚାଲ ବୁଲି ଆସିବା ଟିକେ ଭିଡ଼ିଓ କରିବା, କାଲି ଫାର୍ମ ନେଇଯାଇଥିଲି ତାକୁ ଏକା ଏକା ବୋର୍ ଲାଗୁଛି ତ ସେଥିପାଇଁ ମୁଁ କହିଲି ଆସେ ଯିବା ଟିକେ ବୁଲି ଦେଇ ଆସିବା ଆଉ। କ'ଣ ନଈରେ ତ କିଛି ନାହିଁ, ଖାଲି ବାଲି ବାଲି ଆଉ ଆମେ ଦୁଇ ଜଣ, କେହି ବି ନାହାନ୍ତି ନଈରେ, ପାଣି ବି ବହୁତ କମ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଯାଏଁ ପଳେଇ ଆସିଛି, ଆଉ ଆମେ ପୁରା ଆସୁ ଡଙ୍ଗା ବସିବା ପାଇଁ ପୁରା ଏଇଠିକି ଆସୁ। ଆଉ ପାଣି ମଝିରେ ଟାପୁ ଟାଇପ୍ର ହେଇଛି, ଶୁଖି ଯାଇଛି, ବଢ଼ିଆ ଦେଖାଯାଉଛି, ସେଠି ଆମର ଦେଇ ବୁଲୁଛି, ଦେଇ ସେଠି ବୁଲୁଛି, ଆଉ ବଢ଼ିଆ ଲାଗୁଛି ପାଣି। ଆଉ ଆମର ଏଠି ସେଠି ନା ସାଙ୍ଗମାନେ ଗୋଟା ଗଣ୍ଡ ଟାଇପ୍ର ଅଛି ଲୋ ବାପା, ସେଠି ମାନେ ଚୋରା ବାଲି ଯେଉଁ ନୁହଁ ସେମିତି ଚୋରା ବାଲି, ତା ଭିତରେ ପଶିବ ମାନେ ବୁଡ଼ିଯିବ। ଆମେ ବହୁତ ହୁସିଆରିରେ ଡଙ୍ଗା ଭସେଇ ଯାଉ, ଆଉ ନଈ ବଡ଼ି ଟାଇମ୍ଟା ଜାଣ ବେଶୀ ପାଣି ଆସେ, ନଚେତ୍ ଆଉ ସବୁବେଳେ ତ ମାନେ ନଈଟା ଶୁଖିଲା ଆଉ ଚାରିଆଡ଼େ ଖାଲି ବାଲି। ଆଉ କ'ଣ କ'ଣ କରୁଛ ସବୁ ରାତିରେ? ନାଇଁ ଇଏ କ'ଣ ହଉଛି, କ'ଣ କରୁଛ, କ'ଣ ତମେ ସବୁ କ'ଣ କରୁଛ?
ডরম আছে ঠিক।